ୱାର୍ଡ ମେମ୍ବର ଅଛି ଆତୁଙ୍ଗ ଗ୍ରାମ ପଞ୍ଚାୟତ 4 ନମ୍ବର ୱାର୍ଡର ୱାର୍ଡ ମେମ୍ବର। ଆମ 4 ନମ୍ବର ୱାର୍ଡର ପଞ୍ଚାୟତଟି ସେଇ ପଞ୍ଚାୟତ ପାଖରେ ହେଉଥିଲା ଆଜ୍ଞା ଆମ ଓଡ଼ିଶା ନବୀନ ଓଡ଼ିଶା। ମୁଁ ଯାଇ ଯେତେବେଳେ ପହଞ୍ଚିଲି ମୋତେ ସବୁ ଦେଖେଇଲେ ବହି ଏ ତୋର କ'ଣ ଫଟୋ ଆସିଛି କ'ଣ ସହାୟତା ପାଇଛୁ। ମୁଁ ନା ତ କିଛି ପାଇନି। ମୁଁ ପଢ଼ିକି ଦେଖିଲା ବେଳକୁ ମୋର 25,000 ଲେଖାଏଁ ବର୍ଷକୁ ମାସକୁ ସହାୟତା ଆସୁଛି ନା ବର୍ଷକୁ ଆସିବ 25,000 ସହାୟତା। ମୁଁ ତ 25,000 ପାଇନାହିଁ। ମୁଁ ଯାଇକି ପଚାରିବାରୁ ଇଏ କ'ଣ ମୋ ଫଟୋ କାହିଁକି ଉଠେଇକି ଏମିତି ମିଥ୍ୟା ପ୍ରଚାର କରୁଛନ୍ତି। ଏତିକି ମୁଁ କହିଛି ଆଜ୍ଞା ପୂର୍ବତନ ସରପଞ୍ଚ ଯେ ସାଗରିକା ସେଠି ଥିଲା ମୋତେ ଜୋତାରେ ପିଟିଛନ୍ତି ଚପଲ ଉଠେଇ ପିଟିଲେ ତୁ କିଏ ବେ କୁଆଡ଼େ ଆସୁଛୁ କ'ଣ ହେଲା ଉଠିଲା କ'ଣ ହେଲା ତ ଫଟୋ ଉଠିଲା କ'ଣ ହେଲା ତୁ ଉଠାଉଥିଲୁ କାହିଁକି ମୋତେ ଦୁନିଆ ପ୍ରକାର କହି ଗଣ୍ଡଗୋଳଟି ଆରମ୍ଭ ହୋଇଛି ଆଜ୍ଞା। ମାନେ ଆପଣ ପାଇଛନ୍ତି 25,000? ନା ଆଜ୍ଞା ମୁଁ ସବୁ 3 ଥର ପାଇଛି 3 × 6,000 ଟଙ୍କା କାଳିଆରେ। ହଁ ଆଜ୍ଞା କାହିଁକି ଉଠେଇଛନ୍ତି ତାହେଲେ ଏମିତି ମୁଁ ଜାଣିବି କେମିତି ଏମିତି ମିଥ୍ୟା ପ୍ରଚାର କରିକି ସେମାନେ ଭୋଟ ହଡ଼ପଉଛନ୍ତି। ଆଚ୍ଛା ଆପଣ ପାଇଁ ୱାର୍ଡ ମେମ୍ବର ଅଛନ୍ତି ଆଜ୍ଞା ଆପଣ କେମିତି ଜାଣିପାରିଲେନି ତାହେଲେ ମୁଁ ଜାଣିବି କେମିତି ଆଜ୍ଞା ମୋତେ କହିଲେ ଆପଣ କାଳିଆ ପାଇଛନ୍ତି ମୁଁ କହିନି ଆଜ୍ଞା ମୁଁ କାଳିଆ ପାଇଛି ନା ଆପଣଙ୍କ ଗୋଟେ ଫଟୋ ଯିବ ମୁଁ କହିନି କ'ଣ ପାଇଁ ଫଟୋ ଯିବ ମୋର ଆବଶ୍ୟକ କ'ଣ ଫଟୋ ନା ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି ଆପଣଙ୍କୁ ଗୋଟେ ଗୋଟେ ଫଟୋ ଉଠାଯିବ ଯେଉଁମାନେ କାଳିଆ ପାଇଛନ୍ତି ଯେଉଁମାନେ BSKY କାର୍ଡ଼ ପାଇଛନ୍ତି ତାଙ୍କର ଫଟୋ ଗୋଟେ ଗୋଟେ ରହୁଛି। ଏବେ ଜାଣିଲେ ମିଛ ପ୍ରଚାର ଆଜ୍ଞା ଏବେ ତ ଜାଣିଲି ଏ କ'ଣ ଏ ଲେଖି ପଠାଉଛନ୍ତି ଏମିତିଆ ମିଥ୍ୟା ପ୍ରଚାର କରିକି ଆଜ୍ଞା ଭୁଟ ହଡ଼ପଉଛନ୍ତି ଯେ ଜନସାଧାରଣ ବୁଝି ସାରିଲେଣି ଏ କ'ଣ ହେବ ଆଜ୍ଞା ମୋତେ ମାରିଛନ୍ତି ଜୋତାରେ ପିଟିଛନ୍ତି। ସେଠି କିଏ କିଏ ଉପସ୍ଥିତ ଥିଲେ ସେଠି ଆମର ପୂର୍ବତନ ସରପଞ୍ଚ ମୋତେ ପିଟିଲେ ତାଙ୍କ ସ୍ୱାମୀ ଥିଲେ ଅନ୍ୟାନ୍ୟ ଲୋକ ଥିଲେ ଭଦ୍ର ବ୍ୟକ୍ତି ଥିଲେ କ'ଣ ଚାହୁଁଛ ବର୍ତ୍ତମାନ ବର୍ତ୍ତମାନ ମୁଁ ଏଇଟାର ସମାଧାନ ଚାହୁଁଛି। ଏଇଟା କ'ଣ ପାଇଁ ମିଥ୍ୟା ପ୍ରଚାର ମୋ ନାଁରେ କଲେ ମୁଁ ଏଇଟାର ସମାଧାନ ଚାହୁଁଛି ଆଜ୍ଞା। ଯଦି ନ ହେବ ମୁଁ ଆଇନ ଅନୁଯାୟୀ ମୁଁ ଦ୍ୱାରସ୍ଥ ହେବି ଆଉ। ଆମ ଓଡ଼ିଶା ନବୀନ ଓଡ଼ିଶାର ପିଠା ଯୋଜନା କରିବେ ବୋଲି ଆଜି ସମସ୍ତଙ୍କୁ ମାନେ ସଭ୍ୟମାନଙ୍କୁ ସବୁ ଡକେଇଥିଲେ ବି ସବୁ ଆସିଥିଲେ ପଞ୍ଚାୟତର ସବୁ ଆଜି ସମାଧାନ ହେଉଛି ଯେଉଁ ଆନ୍ଦୋଳନ କରୁଥିଲେ ଆଉ ସଭା ବି କରୁଥିଲେ କଲା ପରେ ଆମର ହେଉଛି ଇଏ ମୋ ନିଜ ସ୍ୱାମୀ ଯାଇକି ସେଠି ଏ କାଗଜ ଇଏ ଏଇଟା ପଢ଼ିଲା ପରେ ଦେଖିଲେ ଯେ ଏଇଭଳିଆ ଲେଖା ହେଇଛି ମିଛ କେସ୍ରେ ଲେଖା ହେଇଛି ଲେଖା ହେଇଛି ଯେ ହେଉଛି ଭଦ୍ରକ ଜିଲ୍ଲା ଆର୍ତୁଙ୍ଗ ଗ୍ରାମ ପଞ୍ଚାୟତରେ ଜଣେ ମହିଳା କହନ୍ତି ମୁଁ ଜଣେ ସାଧାରଣ ଚାଷୀ ମୋର ସ୍ୱାସ୍ଥ୍ୟ ଖରାପ ଜାଣିବା ପରେ ଉପାୟ ଶୂନ୍ୟ ହୋଇପଡ଼ିଲି BS କାର୍ଡ଼ ଯୋଗୁଁ ଭଦ୍ରକ ହସ୍ପିଟାଲର ମୋର ମାଗଣା ଅପରେସନ୍ ହେଲା ନବୀନ ପଟ୍ଟନାୟକକୁ କୋଟି ପ୍ରଣାମ କରିଦେବୁ କିନ୍ତୁ ମୋର କିଛି ହେଇନାହିଁ ମୁଁ ଭଲ ମୋର ପୁରା ସ୍ୱାସ୍ଥ୍ୟ ମାନେ ଭଲ ଅଛି ମୁଁ ସୁସ୍ଥ ଅଛି କିନ୍ତୁ ଇଏ ମିଛ ବାହାନା କରି ପ୍ରହସନ ଗୋଟେ ଏଇ ଯେଉଁ ମିଳିଛି ବୋଲି କହି ଗୋଟେ ପ୍ରହସନର କରି ଏମାନେ ଗୋଟେ ମିଛ କେସ୍ କରିଛନ୍ତି ମିଛ ଇଏରେ ଆଲୋଚନା କରିଛନ୍ତି। ଫଟୋ କେମିତି ପାଇଲେ ସେ ଯାଇକି କହିଲେ ଆପଣ ହେଉଛି ଗୋଟେ BS କାର୍ଡ଼ ତୁମର ଯଦି ଅଛି ତାହେଲେ ଗୋଟେ ଫଟୋ ଉଠେଇକି ଆପଣ ଯାଇଥିଲେ ଯାଇକି ମୋତେ କହିଲେ ହେଉଛି ଆପଣଙ୍କର BS କାର୍ଡ଼ ଅଛି ମୁନି ହଁ ଅଛି ନା ଆପଣ ଗୋଟେ ଫଟୋ ଉଠେଇ ଛିଡ଼ା ହୁଅନ୍ତୁ ଆମେ ଗୋଟେ ଫଟୋ ନେମୁ କହିକି ଫଟୋ ନେଲେ ମୁଁ କହିନି କିଛି ଅସୁବିଧା ହେବ କି କହିଲେ ନା କିଛି ଅସୁବିଧା ହେବନି ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି ପଞ୍ଚାୟତକୁ ପଠାଇଛନ୍ତି ପଞ୍ଚାୟତ ତରଫରୁ ଆମେ ଉଠେଇକି ନେମୁ ଆମେ କହିନୁ ପଞ୍ଚାୟତ ତରଫରୁ ଉଠେଇକି ନେବେ କହିକି ନେଇଛନ୍ତି ମାନେ କହି ଭାବିକି ଆମେ ମୁଁ ସେଠୁ ଠିକ୍ ଛିଡ଼ା ହେନି ମୁଁ ଫଟୋଟା ଉଠେଇ ସାରିଲା ପରେ ବି ପଚାରିଛି ମୁଁ କିଛି ଅସୁବିଧା ହେବ କି କହିଲେ ନା କିଛି ଅସୁବିଧା ହେବନି ଆପଣ ଏବେ ଦେଖିଲାକୁ ଏଇଭଳିଆ ଲେଖା ହେଇଛି ମିଛ କେସ୍ର ଲେଖା ହେଇଛି ଆମେ 5 ଲକ୍ଷ ଟଙ୍କା ପାଇଛୁ ମୁଁ ସୁସ୍ଥ ମାନେ ଅପରେସନ୍ ହେଇଛି ମୋର ମୁଁ ଅପରେସନ୍ ହେଇକି 5 ଲକ୍ଷ ଟଙ୍କା ପାଇଛି କିନ୍ତୁ ମୋର କିଛି ହେଇନାହିଁ ମୁଁ ଭଲ ମୁଁ ସୁସ୍ଥ ମୁଁ ଏ ଭାବୁଛି ଏ ଇଏ ନେଇକି ମୁଁ ଗୋଟେ କେସ୍ କରିବି ଏ ଲେଖା ନେଇକି ଏ ଯେଉଁ ମିଛ କେସ୍ ନେଇକି ମୁଁ ଗୋଟେ କେସ୍ କରିବି ହଁ ବର୍ତ୍ତମାନ ଜାଣିବା ମାନେ ଏଇ ଯେଉଁ ପିଠା ଯୋଜନା ନବୀନ ପଟ୍ଟନାୟକର ପିଠା ଯୋଜନା ହେଉଥିଲା ସେଠି ଯେଉଁ କାର୍ଡ଼ ବାନ୍ଧୁଥିଲେ ସେ କାର୍ଡ଼ ଦେଖିକି ଆମେ ଜାଣିଲୁ ଯେ ଏଇଭଳିଆ ଲେଖା ହେଇଛି ତାହେଲେ ଆମେ ମୁଁ କହିନି ଏଇ ଗୋଟେ ଇଏର କେସ୍ କରିବୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।